ନମସ୍କାର ଦର୍ଶକ ବନ୍ଧୁ, ମିତୁ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବିରି ବରା ତିଆରି କରିବି ବିନା ଚୋପା ଛଡ଼ାରେ। ବିରିର ଏଠି ମୁଁ ପେଷ୍ଟ ରେଡ଼ି କରିନେଇଛି। ମୁଁ ଏଠି 2 କପ୍ ନେଇଛି ବିରି, ଆଉ ଏଠି ନେଇଛି ମୁଁ 1 କପ୍ ସୁଜି, ଆଉ ଏଠି ଆବଶ୍ୟକୀୟ ଉପକରଣ ମୁଁ ଏଠି ନେଇଛି ଧନିଆ ପତ୍ର ନେଇଛି, ଗୋଟା ଜିରା ନେଇଛି, ଆଉ ଏଠି ଜୁଆଣି ନେଇଛି 1 ସ୍ପୁନ୍, ଆଉ ଏଠି କଞ୍ଚାଲଙ୍କା ମାନେ କାଟିକି ନେଇଯାଇଛି, ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି ଛାଣିବା ପାଇଁ ରିଫାଇନ୍ ତେଲ। ଏଠି ସୁଜି ଆଉ ବିରି ଆଉ ସବୁ ଆବଶ୍ୟକ ଉପକରଣ ଯେତିକି ସବୁ ଅଛି ମୁଁ ସବୁ ଆଡ୍ କରି ନେଉଛି। ଦେଖନ୍ତୁ, ଏହାକୁ କିଛି ସମୟ ପାଇଁ ଛାଡ଼ିଦେବେ। ଏହିପରି ଭାବରେ ଗୁଟି ଗୁଟି କରି ଛାଣିକି ପକେଇ ନେବେ ତେଲରେ। ଭଲ ଭାବରେ ହେଇଗଲେ ତାକୁ ବାହାର କରିନେବେ। ଦେଖନ୍ତୁ, ହାତରେ ରାଉଣ୍ଡ କରି ମାନେ ଗାତ କରି ତାକୁ ମୁଁ ପକେଇ ନେଲି। ହେଲା ପରେ ହିଁ ଆପଣ ତେଲରୁ ଛାଣି ନେବେ। ଦେଖନ୍ତୁ, ଇଏ ହେଇଗଲାଣି। ଦେଖନ୍ତୁ, ବହୁତ କ୍ରିସ୍ପି ଅଛି। ମୁଁ ବାହାର କରି ନେଉଛି। ଦେଖନ୍ତୁ, ଆମର ଏଠି ଗରମ ଗରମ ବିରି ବରା ଏଠି ଆମର ରେଡି ହେଇଗଲା। ଏହିପରି ଉପାୟରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ମୋ କମେଣ୍ଟ ବକ୍ସ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ନମସ୍କାର।